ପ୍ରତ୍ୟେକ ମଣିଷ ଜୀବନରେ ଉନ୍ନତି କରିବାକୁ ଚାହାନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି, ସଫଳ ହେବାକୁ ଚାହାନ୍ତି। କୋଉ ମଣିଷ ଜୀବନରେ ଅସଫଳ ହେବାକୁ ଚାହେଁ? କିଏ କାହିଁକି ଚାହିଁବ ଜୀବନରେ ମୁଁ ଉନ୍ନତି କରିବି ନାହିଁ, ମୁଁ ଯେମିତି ଅଛି ସେମିତି ରହିବି? କିଏ କାହିଁ ଚାହିଁବ ମୋ ଜୀବନରେ ଆଗକୁ ମୁଁ ବଢ଼ିବି ନାହିଁ? ପ୍ରତ୍ୟେକ ମଣିଷ ଆମେ ଚାହାନ୍ତି ଜୀବନରେ ଉନ୍ନତି କରିବା ପାଇଁ, ସଫଳ ହେବା ପାଇଁ, ଆଗକୁ ବଢ଼ିବା ପାଇଁ। ଜୀବନରେ ସଫଳ ହେବା, ଉନ୍ନତି କରିବା, ଆଗକୁ ବଢ଼ିବା ଏ କିଛି ଖରାପ କଥା ନୁହେଁ। କିନ୍ତୁ ଆମେ ଉନ୍ନତି କରିବାକୁ ଯାଇ, ଆମ ଜୀବନରେ ଆମେ ଆଗକୁ ବଢ଼ିବାକୁ ଯାଇ, ଆମେ ସଫଳ ହେବାକୁ ଯାଇ ଅନ୍ୟକୁ ତଳକୁ ଠେଲି ଦେବା, ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ ତଳକୁ ଠେଲି ଦେଇ ଆମେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା, ଇଏ ବିଲକୁଲ ଠିକ କଥା ନୁହେଁ। ସମସ୍ତେ ଉନ୍ନତି କରିବା ଦରକାର, ସମସ୍ତେ ଆଗକୁ ବଢ଼ିବା ଦରକାର, ସମସ୍ତେ ସଫଳତାର ମାର୍ଗ ପାଇବା ଦରକାର। କିନ୍ତୁ ନିଜେ ସଫଳ ହେବା ପାଇଁ, ନିଜେ ଉନ୍ନତି କରିବା ପାଇଁ, ନିଜେ ଆଗକୁ ବଢ଼ିବା ପାଇଁ ଅନ୍ୟକୁ ତଳକୁ ଠେଲି ଦେବା ଉଚିତ କଥା ନୁହେଁ। ଆପଣଙ୍କ ସାମ୍ନାରେ ଗୋଟେ ବ୍ଲାକ୍ ବୋର୍ଡ଼ ଥିବ ଆଉ ବ୍ଲାକ୍ ବୋର୍ଡ଼ ପାଖରେ ଡଷ୍ଟରଟିଏ ଥୁଆ ହେଇଥିବ, ଚକ୍ ଖଡ଼ିଟିଏ ଥୁଆ ହେଇଥିବ। ବ୍ଲାକ୍ ବୋର୍ଡ଼ରେ ଗୋଟେ 1 ଫୁଟ ଲମ୍ବାର ଚକ୍ ଖଡ଼ି ମାଧ୍ୟମରେ ଗାରଟିଏ ଟଣା ଯାଇଥିବ। ଆପଣଙ୍କୁ କୁହାଯିବ, ଆପଣ ଗାରଟିକୁ ଟିକେ ଛୋଟ କରିଦିଅନ୍ତୁ। ଆପଣ ଦେଖିବେ ପାଖରେ ଡଷ୍ଟର ଅଛି। ଡଷ୍ଟରଟିକୁ ଧରିବେ, ଡଷ୍ଟର ମାଧ୍ୟମରେ ସେ ଗାରଟିକୁ ଲିଭେଇବାର ପ୍ରଚେଷ୍ଟା କରିବେ। ଯଦି ଆପଣ ଗାରଟିକୁ ଲିଭେଇ ଦଉଛନ୍ତି, ଲାଭ କ'ଣ ହବ? କିଛି ବି ଲାଭ ହବନି। କିନ୍ତୁ ଗୋଟେ ମହାନତାର କାମ ହବ। ଯୋଉ ଚକ୍ ଖଡ଼ି ସେଠି ପଡ଼ିଥିବ, ସେ ଚକ୍ ଖଡ଼ିଟିକୁ ଆପଣ ଧରିବେ, ଆପଣ ଗୋଟେ 2 ଫୁଟ ଲମ୍ବାର ଗାରଟିଏ ଟାଣିଦେବେ। ପୂର୍ବରୁ ଯୋଉ ଗାରଟି ଥିଲା, ତାର କିଛି କ୍ଷତି ହବନି ଆଉ ଆପଣ ସେ ଗାରଟିକୁ ଛୋଟ ମଧ୍ୟ କରିଦେବେ। ଛୋଟ କରିବା ପାଇଁ ଆପଣଙ୍କୁ ଡଷ୍ଟର ଧରି ଗାରଟିକୁ ଛୋଟ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚକ୍ ମାଧ୍ୟମରେ ଗୋଟେ 2 ଫୁଟ ଲମ୍ବାର ଗାର ଟାଣି ଦେଉଛନ୍ତି, ସେ ପୂର୍ବ ଗାରଟିର କ୍ଷତି କିଛି ହଉନି। ଆପଣଙ୍କ ଗାରଟି ଲମ୍ବା ହେଇଯାଉଛି ଆଉ ସେ ଛୋଟ ହେଇଯାଉଛି। ଗୋଟେ ମହାନତାର କାମ ହବ, ଗୋଟେ ମହାନତାର ପରିଚୟ ଆପଣଙ୍କୁ ମିଳିବ। ଠିକ୍ ସେମିତି ଆମ ଜୀବନରେ, ଯଦି ଆମ ଜୀବନରେ ଆମେ ଉନ୍ନତି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସଫଳ ହେବାକୁ ଚାହୁଁଛନ୍ତି, କାହାକୁ ତଳକୁ ପକେଇ, କାହାକୁ ଦୁଃଖ ଦେଇ, କାହାକୁ କଷ୍ଟ ଦେଇ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବାନି। ବରଂ ଆସନ୍ତୁ, ନିଜ ସାମର୍ଥ୍ୟ ବଳରେ, ନିଜ ବୁଦ୍ଧିମତା ବଳରେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। କାହାକୁ ତଳକୁ ପକେଇ, କାହାକୁ ଦୁଃଖ ଦେଇ, କାହାର ଯନ୍ତ୍ରଣାର କାରଣ ହେଇ ଯଦି ଆମେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରୁଛନ୍ତି, ଭାବି ରଖିବା ଆମ ଭିତରେ ନକାରାତ୍ମକ ଭାବନା ପ୍ରବଳ ପରିମାଣର ଅଛି। ତେଣୁ ଆସନ୍ତୁ, ନକାରାତ୍ମକ ଭାବନାରୁ ଦୂରରେ ରହିବା। ଗୋଟେ ବଡ଼ ବିଚାର ସହିତ, ବଡ଼ ଦୃଷ୍ଟିକୋଣ ସହିତ, ବଡ଼ ମାନସିକତା ସହିତ ଆମ ଜୀବନରେ ଆମେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। ଜୀବନରେ ଉନ୍ନତିର ଦ୍ୱାର, ସଫଳତାର ମାର୍ଗକୁ ଆମେ ଖୋଲିପାରିବା। ଆମେ ଡଷ୍ଟର ମାଧ୍ୟମରେ ଗାରଟିକୁ ଲିଭେଇବାର ପ୍ରଚେଷ୍ଟା କରିବା। ଆସନ୍ତୁ, ଚକ୍ ଖଡ଼ି ତ ପାଖରେ ଅଛି, ଚକ୍ ଖଡ଼ିଟି ଧରିବା, ଲମ୍ବା ଗାରଟିଏ ଟାଣିଦେବା ଆଉ ଗୋଟେ ବଡ଼ କାମ କରିପାରିବା, ଗୋଟେ ମହାନତାର ପରିଚୟ ଆମେ ଦେଇପାରିବା। ଏତିକି କଥା ମନେ ରଖିବା, ଯାହାର ବିଚାର ବଡ଼ ହେଇଥାଏ, ଯାହାର ମାନସିକତା ବଡ଼ ହେଇଥାଏ, ଯାହାର ଦୃଷ୍ଟିକୋଣ ବଡ଼ ହେଇଥାଏ, ସେ ନିଜେ ତ ଉନ୍ନତି କରିବାକୁ ଚାହିଁଥାଏ, କିନ୍ତୁ ଅନ୍ୟକୁ ତଳକୁ ପକେଇବାର ପ୍ରଚେଷ୍ଟା କରିନଥାଏ। ତେଣୁ ଅନ୍ୟକୁ ତଳକୁ ପକେଇ, ଅନ୍ୟକୁ ଦୁଃଖ ଦେଇ ଆସନ୍ତୁ କେବେ ଆମ ଜୀବନରେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା ନାହିଁ। ଜୀବନ ଆମର, ଦାୟିତ୍ୱ ଆମର।